କବିତା ଭଗ୍ନ ନାୟକ, କବି ସଚିଦାନନ୍ଦ ରାଉତରାୟ। ଅନେକ ସବୁଜ ଆଙ୍ଗୁଠିର ଛାଇ ମୋ ମନର ନିଆଁ ଝାସ ପରଦାରେ ଦୋଳେ। କେତୋଟି ଭୁଲନ୍ତା କଣ୍ଠର ସ୍ୱର, ନାନା ଧ୍ୱନି, ନାନା ଚିତ୍ର, କେତେ ରଙ୍ଗ, କେତେ ସ୍ମୃତି, ଶବ୍ଦର ବଜାର। ଔଷଧ ଦୋକାନେ ବହୁରଙ୍ଗୀ ଶିଶିରର କୋରମ, ଯେଉଁଠି ଗ୍ରାହକ ଏକ କିମ୍ଭୂତ ନାୟକ। ତାର ସବୁ କ୍ଷତ ଆଉ ଆଶାଯାକ କିମ୍ବା ଅସନ୍ତୋଷ ସବୁକୁ ମାନି ନେବାକୁ ହେବ। ସେମିତି ଏକ ଅଲଙ୍ଘ୍ୟ ଫରମ। ସବୁରି ପଛରେ ରହିଛି ଜୀବନର କେତେ ନା ଭଗ୍ନାଂଶ ଆଉ ଗାଢ଼ ନୀଳ ଅନୁଭୂତିର ନୀଳ ଏମ୍ପୋରିୟମ। ଅଦୂରେ ସିନେମା ଘରେ, ଆଇସ୍କ୍ରିମ ଚଟାଣ କାନ୍ଥରେ କେତେ ନିଶ୍ଚିହ୍ନ ସମ୍ପର୍କ ଏବଂ କେତେ ବିବର୍ଣ୍ଣ ଘଟଣାର ଜୁଆ ଖେଳ। ତାପରେ ହଠାତ୍ ନୀରବତାର ଭୂତକୋଠିରେ କେଉଁ ବିଲୁପ୍ତ ପରିବାରର ଛାଡ଼ି ଯାଇଥିବା କେତୁଟା ଭଙ୍ଗା ତୁଟା ଖେଳନା ଆଉ ଆସବାବମାନ। ରାସ୍ତା ପଛଆଡ଼େ ଝାଉଁ ଆଉ ଦେବଦାରୁ ଛାୟାର ଗହଳେ ମୌନ ହାସ୍ପାତାଳ। ତାର ପାଚିରୀର ଲମ୍ବ ଲମ୍ବ ଛାଇରେ ଚହଲେ ଏକପଟ ଭଙ୍ଗା ନାଲି କାଚ ଅନ୍ଧାରରେ, ଆଲୁଅ ଓ ଗହଳିରେ ଚଉମଥା ଉଜାଲା। ଅସହ୍ୟ ଗରମ ମଧ୍ୟେ ବରଫ ଶୀତଳା, ନାଲି ଧଳା ହରଫରେ ଦିଶେ କୋକାକୋଲା। ଆମ ସଙ୍ଗେ ଭେଟ ହୁଏ କେତେ ରୂପ, କେତେ ଚିହ୍ନ, କେତେ ହସ୍ତାକ୍ଷର। ଆମକୁ ପଛକୁ ଠେଲି ଛୁଟିଯାଏ ଟ୍ରେନ୍। ହଂସ ଆଉ ଗେଣ୍ଡାଳିଆ ଗାର ଗାର। କେଉଁଠି ଚୋରାବାଲି, କେଉଁଠି ପଡ଼ିଆ, କେଉଁଠାରେ ଘର ଘର ନିପାଣିଆ ଖରା, କେଉଁଠି ଆକାଶ ଠିଆ, କାହିଁ ଦୈନନ୍ଦିନ ବାସ୍ତବର ଚିତ୍ରେ ଚିତ୍ରେ ଗୁମ୍ଫିତ ବଖରା। ସେଠି ଭଙ୍ଗା ତାଳ ଗଛ, ଏଠି ନାଗଫେଣୀ, ପାହାଚ ପାହାଚ, କେତେ ତାରା ଭରା। କାହିଁ ଜଣେ ବୃଦ୍ଧ ଭଦ୍ରଲୋକ ଏଇମାତ୍ର ଶେଷ କରିଛନ୍ତି ଯେ ମରିବା, ଆଉ କାହିଁ ଉଦ୍ୟତ ତରୁଣ ଏକ ଆଜିଠାରୁ ଆରମ୍ଭିଲେ ଯିଏ ମରିଯିବା। ଦୁହେଁ ଏକ କାରଣରେ ଦୁହେଁ ବି ମିଳିବେ, ଗାଏ ମୋଟ ଅଙ୍କ ହେଉ ଭିନ୍ନ। ଆମେ ବି ତ ବଞ୍ଚି ବଞ୍ଚି ମରିଯିବା, ମୌଳିକ ମାଟିରେ କିମ୍ବା ପଞ୍ଚଭୂତେ ହେବା ଲୀନ। ନିରସ୍ତ ମନର କିନ୍ତୁ ଗୋଟିଏ ଚମକ, ଏକ ମୂକ ଚିତ୍ରିତ ମୁହୂର୍ତ୍ତ। ଜୀବନର ମଝି ଘରେ ରହିବ ସାଇତା, ଅମୃତ ନା କେବଳ ଅମୂର୍ତ୍ତ? ଜୀବନର ମଝି ଘରେ ରହିବ ସାଇତା, ଅମୃତ ନା କେବଳ ଅମୂର୍ତ୍ତ?